ଗୋଟିଏ ପରେ ଗୋଟିଏ ଲକର ଚାବି ଖୋଲୁଛି ଭିଜିଲାନ୍ସ ସାମ୍ନାକୁ ଆସୁଛି ପ୍ରସନ୍ନର କଳା କାରନାମାର ଚିଠା କୁହାଯାଉଛି ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପ୍ରସନ୍ନର ଭିଣେଇ ବୁଝୁଥିବା ତାର ଫର୍ଣ୍ଣିଚରର ଜାଗାର ମୂଲ୍ୟ ପାଖାପାଖି ଦେଢ଼ କୋଟି ଟଙ୍କାରୁ ଅଧିକ ଯାହା ନିଜେ ପ୍ରସନ୍ନ କମ୍ ଟଙ୍କା ଦର୍ଶାଇଛି ଏବଂ ଯେଉଁ କନଷ୍ଟ୍ରକ୍ସନ୍ ଅଛି ଯେଉଁ ଫର୍ଣ୍ଣିଚର୍ ଅଛି তাৰ মূল্য পাখা পাখি দুই কোটি টকাৰ ওৰ্ধ হ'ব এখন ভিজিলা এই চবু জিনিছৰ মূল্যংকন কৰিব বন বিভাগ প্ৰফেচনাল ফৰ্ণিচৰ মেকৰ মানুহ বৰ্তমান ডাকি চাৰিলে এতিয়া এই চবু টংকা বৰ্তমান হিচাপ কেতে জমি কেতে গাড়ী কেতী প্লট ই প্ৰসন্ন বেহেৰা ফৰ্নিচৰ চিত্ৰ আমি আপোনাৰ উপৰ দেখোঁ কিভাৱে আলিচান বংাৰে ৰপৰাই তিয়াৰী হৈ পলংক এটা চোফা চেট ড্ৰেছিং টেবুলৰ চিত্ৰ আই ইউ প্ৰসন্নৰ অফিচিয়ল আইটম কিভাৱে দামী ফৰ্ণিচৰ বি কৰা প্ৰকৃততে এই টংকা কেউঠু আসিলা এ টঙ্কা ইনভেস্টমেন্ট প্রসন্নর না আও এবং যদি তার সম্পর্কীয় বুঝুলে তাহলে সেমান এই টঙ্কা কি এ কথাকুক বর্তমান কোর্তার ভিজিলা আউ করছি আছে ফর্নিচর তাজা চিত্র আমি যা আপনার দেখাছু যে কোটি কোটি টাকার ফর্নিচর কেউ সোফা দুই লক্ষ অক্ষ তো কেউ ডাইনিং সেট লক্ষর দেড় লক্ষ এমি অনেক ফর্নিচর এবে অিজিল্সর আকলন কেছে এ জাগা দেড় কোটি টাকা বহু পূর্ব রেজিস্ট্রেশন করা হয়েছে যা মূল্য বর্তমান দর ঠু আহ অধিকা হব এবং এই যে কনস্ট্রকশন হয়েছি যে ফর্নিচর হয়েছি এর মূল্য পাখা পাখি দুই কোটির উর্ধ্ব টঙ্া হব এবং এ এসব ঘটনা যেতবে সেতে সেতবে গোটিয়ে কথা মনে রাসুচি চাকরি করিব পলিশ ମାଛ ଖାଇ ବୋଇଲି ସେ ଆଉ ଏକଥା ଆମେ ଏଇଥିପାଇଁ କହୁଛୁ ଯେ ସାମାନ୍ୟ କନେଷ୍ଟବଳର ଏତେ ସ୍ତାବର ଅସ୍ତାବର ସମ୍ପତ୍ତି ସାମ୍ନାକୁ ଆସିବା ପରେ ଯେ ପ୍ରକୃତରେ ଜଣାପଡ଼ୁଛି ଯେ ଏତେ ଟଙ୍କା ଜଣେ କନେଷ୍ଟବଳ ବାବୁ ଆଣିଲେ କେଉଁଠୁ ଏବଂ ପ୍ରସନ୍ନ ବେହେରାଙ୍କୁ ପ୍ରଥମେ ନିଲମ୍ବିତ ତାହାପରେ ବହିଷ୍କାର ତାପରେ ଗିରଫଦାରୀ ପରେ ଏବେ ଭିଜିଲାନ୍ସ ପ୍ରସନ୍ନଙ୍କୁ ଟାର୍ଗେଟ୍ କରିଛି ଏବଂ ପ୍ରସନ୍ନଙ୍କ ଘର ସମେତ ପାଞ୍ଚଟି ଜାଗା ଏମିତିକି ଫର୍ଣ୍ଣିଚର୍ ଉପରେ ଛାପା ମାରିଛି আপনার দেখুত ইয়ে দামি দামি ফর্নিচর হচ্ছে প্রসন্নর এবং প্রসন্ন ফর্নিচরের বিকা যা এবং গোটিয়ে মহলারে ପ୍ରସନ୍ନ ଆଲିସାନ୍ ଜୀବନ ବିତେଇବା ପାଇଁ ଦରକାର ହେଉଥିବା ଆସବାବପତ୍ର ରଖୁଥିଲା ଆଉ ଗୋଟିଏ ପଟେ ଅଫିସିଆଲ୍ ଆଇଟମ୍ ରଖୁଥିଲା ଯେଉଁଠି ଅଫିସିଆଲ୍ ଚେୟାର ଟେବୁଲ୍ ମଧ୍ୟ ବିକ୍ରି ହେଉଥିଲା ଏସବୁ ଭିତରେ ପ୍ରସନ୍ନର ଗୋଟିଏ ପରେ ଗୋଟିଏ ଚିଠା ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସକୁ ପୁଣି ଥରେ ସେହି ପ୍ରଶ୍ନ ଯଦି ଜଣେ କନେଷ୍ଟବଳ କୋଟି କୋଟି ଟଙ୍କାର ମାଲିକ ହୋଇଥାଇପାରେ ତାହେଲେ ବଡ଼ ବାବୁମାନଙ୍କ ପାଖରେ କେତେ ଟଙ୍କା ଥିବ ଆଉ ଯଦି କନେଷ୍ଟବଳ ପାଖରୁ କୋଟି କୋଟି ଟଙ୍କା ଜବତ କରି ଭିଜିଲାନ୍ସ ବାହାବାହ ଗୋଟାଇବାକୁ ଚେଷ୍ଟା କରୁଥିବ ତାହେଲେ విజిలెన్స్ పరే బడా ప్రశ్న ଯଦି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଖରେ ଏତେ ଟଙ୍କା ତାହେଲେ ପ୍ରଥମ ଶ୍ରେଣୀ ଅଫିସରଙ୍କ ପାଖରେ କେତେ ଟଙ୍କା ନଥିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ଇଏ ସବୁ ଭିତରେ ପ୍ରସନ୍ନଙ୍କ କଳାକାରନାମାର ଚିଠା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ସ୍ଥାବର ସ୍ଥାବର ସମ୍ପତ୍ତିଟି ନେଇ ଜମି ବାଡ଼ି ଏମିତିକି ଗାଡ଼ିର କାଗଜପତ୍ର ଭିଜିରାନ୍ସ ଯାଞ୍ଚ କରୁଛି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରସନ୍ନର ଚିଠା ଆଉ କେତେ ଆଗକୁ ବଢ଼ୁଛି କଳା ଟଙ୍କା ପ୍ରସନ୍ନ ପାଖରେ ଆଉ କେତେ ଅଛି ସବୁ କଳା ଟଙ୍କାର ହିସାବ ପ୍ରସନ୍ନର ପରିବାର ଲୋକେ ପ୍ରସନ୍ନ ଦେଇପାରୁଛନ୍ତି ନା ନାହିଁ अपेक्षा भुवेश्वर क्यामेरा पर्सन संजय महातिको सन्तोष जना हरग न्यूज